ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ବନିତା ଦୀପ୍ତି ଏକ୍ସପ୍ଲୋର୍ସ ଆଜିର ଏହି ଭାଷଣ ଭିଡ଼ିଓରେ ଆମେ ପରିବେଶ ଦିବସ ଭାଷଣ ବିଷୟରେ ଜାଣିବା ଯାହାର ପ୍ରଥମ ପାରାଗ୍ରାଫ୍କୁ ବାଦ୍ ଦେଇ ଆପଣ ଏହାକୁ ରଚନା ଭାବରେ ମଧ୍ୟ ୟୁଜ୍ କରିପାରିବେ ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି ବିଶ୍ୱ ପରିବେଶ ଦିବସ ସମ୍ମାନନୀୟ ସଭାପତି ମହୋଦୟ ପୂଜ୍ୟ ଗୁରୁଜୀ ଗୁରୁମା ଓ ଭଦ୍ରମଣ୍ଡଳୀ ଆଜି ହେଉଛି ବିଶ୍ୱ ପରିବେଶ ଦିବସ ମୋତେ ସେ ବିଷୟରେ କିଛି କହିବାକୁ ଦିଆଯାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି ଆଜି ହେଉଛି ବିଶ୍ୱ ପରିବେଶ ଦିବସ ଉଣେଇଶହ ଚଉସ୍ତରି ମସିହା ଜୁନ୍ ପାଞ୍ଚ ତାରିଖରୁ ଏହା ପାଳନ ହୋଇଆସୁଛି ଜାତିସଂଘ ବିଶ୍ୱ ପରିବେଶ ଦିବସ ଆୟୋଜନ କରିବା ପାଇଁ ଏକ ସହରକୁ ଚୟନ କରିଥାଏ ଦୁଇହଜାର ଏକୋଇଶ ପାଇଁ ପାକିସ୍ତାନକୁ ବଛାଯାଇଛି ଦୁଇହଜାର ଏକୋଇଶ ମସିହା ପାଇଁ ଥିମ୍ ହେଲା ଇକୋସିଷ୍ଟମ୍ ରିଷ୍ଟୋରେସନ୍ ବା ଜୈବମଣ୍ଡଳର ପୁନରୁଦ୍ଧାର ଆମ ପରିବେଶ ମୁଖ୍ୟତଃ ଜଳ ସ୍ଥଳ ବାୟୁ ପ୍ରାଣୀ ଓ ଉଦ୍ଭିଦ ଜଗତ ଆଦିଙ୍କ ସମଷ୍ଟିରେ ଗଠିତ ଏହି ସୁନ୍ଦର ପ୍ରକୃତି ଭଗବାନଙ୍କର ଏକ ଅନବଦ୍ୟ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ ମାତ୍ର ଜନସଂଖ୍ୟାର ଅଭିବୃଦ୍ଧି କଳକାରଖାନାର ଅବିଶ୍ୱସନୀୟ ଅଭିବୃଦ୍ଧି ଫଳରେ ଆମର ଏହି ସୁନ୍ଦର ପ୍ରାକୃତିକ ପରିବେଶ ବିପର୍ଯ୍ୟସ୍ତ ହୋଇଛି କଳକାରଖାନା ଯାନବାହାନ ବୃଦ୍ଧି ତଥା ଶିଳ୍ପ ସଂସ୍ଥାମାନ ପ୍ରତିଷ୍ଠା ହେବା ଫଳରେ ଆମ ପରିବେଶ ପ୍ରଦୂଷିତ ହୋଇପଡ଼ୁଛି ଯାହାଫଳରେ ଆମ ଦୈନନ୍ଦିନ ଜୀବନ ପ୍ରଣାଳୀରେ ଅନେକ ସମସ୍ୟା ମୁଣ୍ଡ ଟେକୁଛି ଅନେକ ମାରାତ୍ମକ ରୋଗର ଶିକାର ହେଉଛି ଆଜିର ଏହି ଔଧତ୍ୟ ମଣିଷ ସମୟ ଆସିବ ସାରା ବିଶ୍ୱ ଦିନେ ପରିବେଶ ପ୍ରଦୂଷଣରେ ଅତିଷ୍ଠ ହୋଇ ନିଜର ବହୁମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ଭଗବାନଙ୍କର ଶରଣାଗତ ହେବ ତେଣୁ ବେଳ ଥାଉ ଥାଉ ପରିବେଶର ନାନାବିଧ ଯତ୍ନ ନେବାକୁ ଯତ୍ନଶୀଳ ହେବା ଉଚିତ ପରିବେଶ ପ୍ରଦୂଷଣ କହିଲେ ସାଧାରଣତଃ ବାୟୁ ପ୍ରଦୂଷଣ ଜଳ ପ୍ରଦୂଷଣ ଶବ୍ଦ ପ୍ରଦୂଷଣ ମାଟି ପ୍ରଦୂଷଣ ଆଦିକୁ ବୁଝାଏ କଳକାରଖାନାମାନଙ୍କରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ପେଟ୍ରୋଲ୍ ଓ ଡିଜେଲ୍ ଚାଳିତ ଯାନବାହାନଙ୍କଠାରୁ ନିର୍ଗତ ଦୁର୍ଗନ୍ଧ ଗ୍ୟାସ୍ ସିସାଯୁକ୍ତ ଜାଳେଣୀ ପ୍ରୟୋଗ ଯୋଗୁଁ ଆମ ପରିବେଶର ସୁସ୍ଥ ବାୟୁ ପ୍ରଦୂଷିତ ହେଉଛି କଳକାରଖାନା ଫ୍ୟାକ୍ଟ୍ରି ତଥା ମିଲ୍ମାନଙ୍କରୁ ନିଷ୍କାସିତ ବସ୍ତୁ ଯଥା ଅଳିଆ ଆବର୍ଜନା ନିକଟରେ ଥିବା ନଦୀରେ ମିଶିବା ଫଳରେ ଜଳ ପ୍ରଦୂଷଣ ହେଉଛି ତା ଛଡ଼ା ପୋଖରୀ ନଈମାନଙ୍କରେ ଗୋରୁ ଗାଈମାନଙ୍କୁ ଗାଧୋଇବା ପୋଖରୀ ହୁଡ଼ାରେ ଝାଡ଼ା ଫେରିବା ଅପରିଷ୍କାର ଲୁଗାପଟା ସଫା କରିବା ବିଭିନ୍ନ ପ୍ରକାର କାଠ ତଥା କାଉଁରିଆ ପାଣିରେ କଷ କରିବା ଯୋଗୁଁ ଆମ ପରିବେଶର ଅମୂଲ୍ୟ ଜଳସମ୍ପଦ ପ୍ରଦୂଷିତ ହେଉଛି ଯାନବାହାନରୁ ବାହାରୁଥିବା ବିକଟ ଶବ୍ଦ ବଡ଼ ବଡ଼ ମିଲ୍ମାନଙ୍କର କର୍କଶ ଶବ୍ଦ ପରିବେଶକୁ ଶବ୍ଦ ପ୍ରଦୂଷଣରେ ଅତିଷ୍ଠ କରିପକାଉଛି ଲୋକମାନେ ବସତି ସ୍ଥାପନ ପାଇଁ ମୃତ୍ତିକା ସଂରକ୍ଷଣ ପରିବର୍ତ୍ତେ ମୃତ୍ତିକା ନଷ୍ଟ କରିବାରେ ବ୍ୟସ୍ତ ରହୁଛନ୍ତି ଯଦ୍ଵାରା ପରିବେଶର ମାଟି ପ୍ରଦୂଷିତ ହେଉଛି ଚାଷ ଜମିର ଉର୍ବରତା ହ୍ରାସ ପାଇ ଖାଦ୍ୟ ସମସ୍ୟା ଦେଖାଯାଉଛି ପରିବେଶର ସୁରକ୍ଷା ପାଇଁ ସୌନ୍ଦର୍ଯ୍ୟ ପାଇଁ ମୁଖ୍ୟତଃ ବୃକ୍ଷଲତା ମାନେ ଦରକାରୀ ମାତ୍ର ମନୁଷ୍ୟ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଅବାଧ ଭାବେ ବୃକ୍ଷଗୁଡ଼ିକୁ ସମୂଳେ ନାଶ କରିପକାଉଛି ଜଙ୍ଗଲ ସମ୍ପଦର ଅବକ୍ଷୟ ଯୋଗୁଁ ପରିବେଶ ପ୍ରଦୂଷଣ ହୋଇ ଚିନ୍ତାର କାରଣ ପାଲଟୁଛି ସୁତରାଂ ପରିବେଶ ସୁରକ୍ଷା ଦିଗରେ ଆମ୍ଭେମାନେ ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ ଜନସଂଖ୍ୟା ବୃଦ୍ଧି ଆଣବିକ ବିସ୍ଫୋରଣ ନୂତନ ଉଦ୍ଭାବନ ଜଙ୍ଗଲ ଧ୍ୱଂସ କଳକାରଖାନା ରୁ ନିଷ୍କାସିତ ବସ୍ତୁ ଯାନବାହାନରୁ ନିର୍ଗତ ବିଷାକ୍ତ ଧୂଆଁ ପ୍ରଭୃତି ବିଷୟରେ ଲୋକମାନଙ୍କୁ ସଚେତନ କରିବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ ହେବା ଆବଶ୍ୟକ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଜୟ ହିନ୍ଦ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏହାକୁ ଆପଣ ଭାଷଣ ଏବଂ ରଚନା ଉଭୟ କାର୍ଯ୍ୟରେ ବ୍ୟବହାର କରିପାରିବେ ଦୟାକରି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଥ୍ୟାଙ୍କ ୟୁ